ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ମାଆମାନଙ୍କ ରିକ୍ୱେଷ୍ଟରେ, ବହୁତ ଭଉଣୀମାନଙ୍କ ରିକ୍ୱେଷ୍ଟରେ। ତେଣୁକରି ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଟପିକ୍କୁ, ଯାହାକୁ ନେଇକି ଥାଏ ଅଧିକାଂଶ ମହିଳାମାନଙ୍କର ପ୍ରୋବ୍ଲେମ୍। ଆପଣମାନଙ୍କର ପିରିୟଡ଼ କ'ଣ ଠିକ୍ ସମୟରେ ଆସୁନି କି? ମାସ ମାସ ସଂଖ୍ୟା ଲେଟ୍ ହେଉଛି? ତାହେଲେ ଏଇ ଭିଡ଼ିଓଟା ଖାସ୍ କରି ଆପଣଙ୍କ ପାଇଁ ହିଁ ବନେଇଛି। ଆଜି ମୁଁ ଆପଣମାନଙ୍କୁ କହିବି ପିରିୟଡ଼ ଅନିୟମିତ ହେବାର ପାଞ୍ଚଟି କାରଣ, ଯାହାକି ଆପଣମାନେ ସୁଧାରି ପାରିବେ, ସେ ବି ପୁଣି ଘରେ, ଯେଉଁଟାକି ଡକ୍ଟରମାନେ ଖାସ୍ କରିକି ପେସେଣ୍ଟମାନଙ୍କୁ ପ୍ରେସକ୍ରାଇବ୍ କରିଥାନ୍ତି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଭିଡ଼ିଓ ପାଇଁ ମୋତେ ବହୁତ ସାରା କମେଣ୍ଟ ଆସିଥିଲା। ଯେମିତିକି ଆପଣମାନେ ଜାଣିଥିବେ କି ମୁଁ ପିରିୟଡ଼ ଉପରେ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି ପିରିୟଡ଼ ରେଗୁଲାର କେମିତି ହେବ, ଯଦି ଆପଣଙ୍କର ପିରିୟଡ଼ ଆସିନଥିବ ତାହେଲେ ପିରିୟଡ଼ କେମିତି ଆସିପାରିବ। ତାର ବହୁତ ରେଜଲ୍ଟ, ଭଲ ରେଜଲ୍ଟ ଦେଖିବା ପାଇଁ ମିଳିଛି। ଆଉ ତା ସହିତ ଲୋକମାନଙ୍କର ଫିଡ଼ବ୍ୟାକ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଖାସ୍ କରି ଏଇଟା ହେଉଛି ଆଜିର ସେକେଣ୍ଡ ଟପିକ୍। ତ ଆମେ ବର୍ତ୍ତମାନ ଜାଣିବା ପିରିୟଡ଼ ଅନିୟମିତ ହେବାର କାରଣ କ'ଣ। କାହାର କାହାର ମାସେ ଡିଲେ ହେଇଯାଇଥାଏ, କାହାର କାହାର 15 ଦିନ ଡିଲେ ହେଇଯାଇଥାଏ, କାହାର କାହାର 2-3 ମାସ ପିରିୟଡ଼ ହେଇନଥାଏ। ତ ଏଇଭଳିଆ ଭାବରେ ସିଚୁଏସନ୍ ଆଜିକାଲି ଦେଖିବାକୁ ମିଳିଥାଏ। ତେବେ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଆଜିକାଲି ଆମ ଜୀବନରେ ବହୁତ ଷ୍ଟ୍ରେସ୍ ବଢ଼ିଯାଇଛି। ଘର କାମ, ପିଲାଙ୍କ ପାଠ ପଢ଼ା, ଖର୍ଚ୍ଚ ବାର୍ଚ୍ଚ, ପଇସା ପତ୍ର, ସ୍ୱାମୀଙ୍କ ଚିନ୍ତା, ଛୁଆ ଚିନ୍ତା, ଏଇ ସବୁ କିଛି ଆମ ଦିମାଗରେ ଗୋଟେ ଚାପ ପକଉଛି। ଆମ ଶରୀରରେ ଯେବେ ଚାପ ପଡ଼ିଥାଏ, ଦିମାଗ ଉପରେ ଯେବେ ଚାପ ପଡ଼ିଥାଏ, କର୍ଟିସଲ ନାମକ ଗୋଟେ ହରମୋନ କ୍ଷରିତ ହେଇଥାଏ, ଠିକ୍ ଅଛି? ଆଉ ଏଇ କର୍ଟିସଲ ବଢ଼ିଲେ ଇଷ୍ଟ୍ରୋଜେନ୍ ହରମୋନ ଆଉ ପ୍ରୋଜେଷ୍ଟିରନ୍ ହରମୋନ ଦିଟା ଯାକ କମ୍ ହେଇଯାଇଥାଏ। ଆଉ ଏଇ ଦୁଇଟି ଯାକ ହରମୋନ ଆମ ପିରିୟଡ଼କୁ କଣ୍ଟ୍ରୋଲ କରିଥାଏ। ତେଣୁକରି ଯେଉଁ ଝିଅ ବା ମହିଳା ବେଶୀ ଷ୍ଟ୍ରେସ୍ରେ ହୁଅନ୍ତି, ସେମାନଙ୍କର ପିରିୟଡ଼ 5ରୁ 7 ଦିନ ଡିଲେ ହେଇଯାଇଥାଏ। ଯଦି ଆପଣ ଏକ୍ସରସାଇଜ କରିପାରୁନାହାନ୍ତି, ତାହେଲେ ସକାଳୁ ଉଠିକି ଖୋଲା ଆକାଶ ତଳେ ଛାତ ଉପରକୁ ପଳାନ୍ତୁ କିମ୍ବା ବାଲକୋନିକୁ ପଳାନ୍ତୁ କିମ୍ବା ଆପଣଙ୍କ ଘର ବାହାରେ ଯଦି ବାଉଣ୍ଡରୀ ଅଛି ସେଠିକି ପଳାନ୍ତୁ। ଖୋଲା ଆକାଶ ତଳେ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ବିନା ଫୋନ୍, ବିନା ଷ୍ଟ୍ରେସ୍ରେ ଆଖି ବନ୍ଦ କରିକି ଆରାମସେ ପ୍ରକୃତିର ଅନୁଭବ ନିଅନ୍ତୁ, ଠିକ୍ ଅଛି? କିମ୍ବା ଭଗବାନଙ୍କ ନାମ ନିଅନ୍ତୁ। ଦେଖିବେ, ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ପ କରିଥାଏ ମାନେ ଗୁଡ୍ ହରମୋନ୍ ରିଲିଜ୍ ହେବାରେ, ଠିକ୍ ଅଛି? ସେକେଣ୍ଡ ରିଜନ୍ ହେଉଛି ଓଭରୱେଟ୍। ଯଦି ଆପଣମାନଙ୍କର ୱେଟ୍ ଅଧିକା ଅଛି, ଆମ ଶରୀରରେ ଫ୍ୟାଟ୍ ସେଲ୍ ଇଷ୍ଟ୍ରୋଜେନ୍ ହରମୋନ୍ ତିଆରି କରିଥାଏ। ଯଦି ଓଜନ ବହୁତ ବଢ଼ିବ ତ ଫ୍ୟାଟ୍ ସେଲ୍ ଇଷ୍ଟ୍ରୋଜେନ୍ ବହୁତ ଛାଡ଼ିବ। ଆଉ ଯଦି ଓଜନ ବହୁତ କମ୍ ହେଇଯାଏ, ତାହେଲେ ଇଷ୍ଟ୍ରୋଜେନ୍ ବି କମ୍ ହେଇଯାଏ। ଆଉ ଏଇ ଦୁଇଟି ଯାକ କ୍ଷେତ୍ରରେ ପିରିୟଡ଼ ଅନିୟମିତତା ହେଇଥାଏ। ତେଣୁକରି ଡାଏଟିଂ ବେଳେ ଆପଣମାନେ ଯଦି ଡାଏଟ୍ କରୁଛନ୍ତି, ତାହେଲେ ସାବଧାନ ହେଇକି ରୁହନ୍ତୁ। ପ୍ରପରଲି ଆପଣ ଖାଇବା କମାନ୍ତୁନି ସଡନ୍, ଠିକ୍ ଅଛି? ସଡନ୍ ଆପଣ ଖାଇବା କମାନ୍ତୁନି। ଅଳ୍ପ ଅଳ୍ପ, ଅଳ୍ପ ଅଳ୍ପ, ଅଳ୍ପ ଅଳ୍ପ କରିକି, ଆସ୍ତେ ଆସ୍ତେ କରିକି ଆପଣମାନେ ଆପଣମାନଙ୍କର ଖାଇବାକୁ କମ୍ କରନ୍ତୁ। ହେଲ୍ଦି ତରିକାରେ ଧୀରେ ଧୀରେ ଆମର ଓଜନକୁ କମ୍ କରିବାର ଅଛି, ନା କି 10-15 ଦିନରେ ଡାଏଟ୍ କରିକି ପାଣି ଫାଣି ପିଇକି ଓଜନ କମ୍ କରିବାର ଅଛି, ଠିକ୍ ଅଛି? ଥାର୍ଡ଼ ପଏଣ୍ଟ, ପିସିଓଏସ୍, ପିସିଓଡି। ଖାସ୍ କରି ଆଜିକାଲିର ମହିଳାମାନଙ୍କୁ, ଭଉଣୀମାନଙ୍କୁ ପିସିଓଡି ଆଉ ପିସିଓଏସ୍ର ସମସ୍ୟାରେ ବେଶୀ ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଟା ହେଉଛି ଗୋଟେ ହର୍ମୋନାଲ ଡିସଅର୍ଡର, ଯେଉଁଥିରେ କି ଅଣ୍ଡାଶୟରେ ମହିଳାମାନଙ୍କ ଯେଉଁ ଅଣ୍ଡାଶୟ ଅଛି, ତା ଭିତରେ ଛୋଟ ଛୋଟ ସିଷ୍ଟ ତିଆରି ହେଇଥାଏ। ପିସିଓଏସ୍ର ମୁଖ୍ୟ ଲକ୍ଷଣ ମୁଁ ଆଜି ଆପଣମାନଙ୍କୁ କହିବି। ତ ପିସିଓଏସ୍ର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଉଛି ପିରିୟଡ଼ ଆମର 2-3 ମାସ ଧରିକି ଡିଲେ ହେବା, ମୁହଁରେ ଆଉ ଶରୀରରେ ଅଧିକାଂଶ ଲୋମ ବଢ଼ିଯିବା, ଓଜନ ବହୁତ ଶୀଘ୍ର ବଢ଼ିବା, ପିମ୍ପଲ ବହୁତ ମାତ୍ରାରେ ଆସିବା ଫେସ୍ରେ, ପ୍ରେଗନେନ୍ସି କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଇଥାଏ। ଏଇ ଲକ୍ଷଣ ଥିଲେ ଦୟାକରି ଆପଣମାନେ ନିହାତି ଭାବରେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଡକ୍ଟରଙ୍କ ପାଖକୁ ଭିଜିଟ୍ କରନ୍ତୁ। ଅଲ୍ଟ୍ରାସାଉଣ୍ଡ ଆଉ ବ୍ଲଡ୍ ଟେଷ୍ଟ ରିପୋର୍ଟରୁ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ପିସିଓଏସ୍ ବା ପିସିଓଡି ପ୍ରୋବ୍ଲେମ୍ ଅଛି କି ନାହିଁ। ଆଉ ଏଇ ପିସିଓଏସ୍, ପିସିଓଡି ଘରୋଇ ଉପଚାରରେ ଠିକ୍ ହେଇପାରିବ, ଖାଇବା ପିଇବା କଣ୍ଟ୍ରୋଲରେ ବି ଠିକ୍ ହେଇପାରିବ। ପାର୍ଟ ଫୋର୍ ଆସିବ ଥାଇରଏଡ୍। ବହୁତ ମହିଳାମାନଙ୍କର ଥାଇରଏଡ୍ ପ୍ରୋବ୍ଲେମ୍ ବି ଥାଉଛି। ଥାଇରଏଡ୍ ଗ୍ରନ୍ଥି ଆମ ଗଳାରେ ଥାଏ ଆଉ ଏଇଟା ଆମ ଶରୀରର ମେଟାବୋଲିଜିମକୁ କଣ୍ଟ୍ରୋଲ କରିଥାଏ। ଯଦି ଏଇ ଗ୍ରନ୍ଥି ଠିକ୍ ଭାବରେ କାମ ନ କରିବ, ତାହେଲେ ପିରିୟଡ଼ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥାଏ। ହାଇପୋଥାଇରଏଡିଜିମରେ ପିରିୟଡ଼ ବହୁତ ଲମ୍ବା ସମୟ, ମାନେ ବହୁତ ଦିନ ପରେ, ବହୁତ ମାସ ପରେ ଆସିଥାଏ। ଅଧିକାଂଶ ମହିଳାମାନଙ୍କ କ୍ଷେତ୍ରରେ ଏଇଟା ମାନେ ପିରିୟଡ଼ ଆସିବା ବିଲକୁଲ ବନ୍ଦ ହିଁ ହେଇଯାଇଥାଏ। ଆପଣମାନେ କେମିତି ଜାଣିବେ କି ଆପଣଙ୍କର ଥାଇରଏଡ୍ ଅଛି କି ନାହିଁ? ତ ଆପଣମାନେ ନର୍ମାଲି ମେଡ଼ିକାଲକୁ ଯିବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ କିମ୍ବା ପ୍ରାଇଭେଟ ମେଡ଼ିକାଲ ହଉ କିମ୍ବା ବ୍ଲଡ୍ ଟେଷ୍ଟ କାଉଣ୍ଟର ପାଖକୁ ହଉ, ଆପଣ ଯିବେ। ଯାଇକି ସେଠାରେ T3, T4, TSH blood test, ତିନୋଟି ବ୍ଲଡ୍ ଟେଷ୍ଟ ମୁଁ ଆପଣଙ୍କୁ କହିଲି। ଟିଏସ୍ଏଚ୍ ବ୍ଲଡ୍ ଟେଷ୍ଟ, ଆଉ ଗୋଟେ ହେଉଛି ଟି3 ବ୍ଲଡ୍ ଟେଷ୍ଟ, ଆଉ ଗୋଟେ ହେଉଛି ଟି4 ବ୍ଲଡ୍ ଟେଷ୍ଟ। ତ ଏଇ ତିନୋଟି ଯାକ ବ୍ଲଡ୍ ଟେଷ୍ଟ କରି ଆପଣମାନେ ଜାଣିପାରିବେ କି ଆପଣଙ୍କର ଥାଇରଏଡ୍ ଅଛି କି ନାହିଁ। ଯଦି ଆପଣମାନେ ବେଶୀ ଥକା ଅନୁଭବ କରୁଛନ୍ତି, ଆପଣମାନଙ୍କର ବେଶୀରୁ ବେଶୀ ହେୟାର ଫଲ୍ ହେଉଛି ଆଉ ତା ସହିତ ଆପଣ ସିଡ଼ିରୁ ଉପରକୁ ଚଢ଼ିକି ଆସିଲା ପରେ ସାଙ୍ଗେ ସାଙ୍ଗେ ଧଇଁସଇଁ ହେଇଯାଉଛନ୍ତି, ଆସିପାରୁନାହାନ୍ତି ଆଉ ଆପଣଙ୍କ ପିରିୟଡ଼ରେ ଯଦି ଅନିୟମିତତା ଦେଖାଦେଉଛି, ତାହେଲେ ଆପଣମାନେ ନିହାତି ଭାବରେ ଥାଇରଏଡ୍ ଟେଷ୍ଟ କରାନ୍ତୁ। ଦେନ୍ ପାର୍ଟ 5, ଠିକ୍ ଅଛି, 5 ନମ୍ବରରେ ଆସିବ ଖାଦ୍ୟପେୟର ଅଭାବ। ତ ଆପଣମାନେ ଯେମିତି ଜାଣିଥିବେ, ଗୋଟେ ମଣିଷ ବଞ୍ଚିବା ପାଇଁ ହେଲେ ଭାଇଟାମିନ୍ ଦରକାର, ମିନେରାଲ ଦରକାର, ପ୍ରୋଟିନ୍ ଦରକାର, ମାନେ ସବୁ କିଛି ଗୋଟେ ମଣିଷର ଶରୀରକୁ ଦରକାର, ଠିକ୍ ଅଛି। କ୍ୟାଲସିୟମ୍ ଦରକାର, ପୋଟାସିୟମ୍ ଦରକାର, ସବୁ କିଛି ଦରକାର। ଆଉ ଖାସ କରିକି ଆଇରନ୍, ପ୍ରୋଟିନ୍, ଭିଟାମିନ୍ D3 ଆଉ ତା ସହିତ ଫଲିକ୍ ଏସିଡ୍। ତ ଏଇ ଚାରୋଟି ଜିନିଷ ବହୁତ ଅଧିକ ମାତ୍ରାରେ ଦରକାର। ଏଗୁଡ଼ିକ ଯଦି କମ୍ ହେଇଯାଇଥାଏ ନା, ତାହେଲେ ପିରିୟଡ଼ ଆସିବା ବନ୍ଦ ହେଇଯାଇଥାଏ ଆଉ ପିରିୟଡ଼ରେ ରେଗୁଲାରିଟି ଦେଖା ଦେଇନଥାଏ। ଆପଣମାନେ ଆଇରନ୍ ପାଇଁ ପାଳଙ୍ଗ ଶାଗ ଡେଲି ଖାଇବାରେ, ଠିକ୍ ଅଛି, ପାଳଙ୍ଗ ଶାଗ ଖାଆନ୍ତୁ କିମ୍ବା ସଜନା ଶାଗ ଖାଆନ୍ତୁ। ଏଥିରେ ଆଇରନ୍ର ମାତ୍ରା ଅଧିକ ମାତ୍ରାରେ ଥାଏ। ଆଉ ତା ସହିତ ପ୍ରୋଟିନ୍ ପାଇଁ ଡାଲି ଖାଆନ୍ତୁ, ଛୋଲେ ଖାଆନ୍ତୁ, ପନିର ଖାଆନ୍ତୁ, ସୋୟାବିନ୍ ଖାଆନ୍ତୁ, ତାପରେ କାବୁଲି ବୁଟ ଖାଆନ୍ତୁ। ଏଇସବୁ ବି ଆପଣମାନେ ଖାଇପାରିବେ। ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର କମି ଅଛି, ହାଡ଼ ଗୋଡ଼ ବିନ୍ଧୁଛି, ତାହେଲେ ଆପଣମାନେ କ୍ଷୀରକୁ ଆପଣଙ୍କ ଡାଏଟ୍ରେ ନିହାତି ଭାବରେ ସାମିଲ କରନ୍ତୁ। ଆଜି ଆମେ ଜାଣିଲେ ପିରିୟଡ଼ ଅନିୟମିତ ହେବାର ପାଞ୍ଚଟି କାରଣ। ଏ ସମସ୍ୟାକୁ ଲୁଚେଇକି ନ ରଖି ଆପଣମାନେ ଡକ୍ଟରଙ୍କୁ ଦେଖାନ୍ତୁ କିମ୍ବା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ୟାର ଘରୋଇ ଉପଚାର ବି ମୁଁ ଆପଣମାନଙ୍କୁ ଦେଇପାରିବି। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସମସ୍ତଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ ଆପଣଙ୍କୁ ନିହାତି ଭାବରେ ଅନୁରୋଧ ରହିଲା, କାହିଁକି ନା ସେମାନେ ବି ଜାଣିପାରିବେ ଏଇସବୁ କାରଣ। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।